ଗୋଟିଏ ଛୋଟ ସଜେସନ, ଯଦି ଅଣ୍ଡା ନାନୀ କ'ଣ କହିଲେ? ମୋର ଗୋଟେ ଛୋଟ ସଜେସନ୍। ସଜେସନ୍ଟା ଅଣ୍ଡା ନାନୀ ଟିକେ ଭାବିଲେ କ'ଣ ହେଇଥିବ? ପୁଣି କେମିତି କ'ଣ କେଉଁଠି ଅଣ୍ଡା ଷ୍ଟକ୍ ଅଛି ଦେଖିବାକୁ ପାଇଲେ ବୋଧେ, କେମିତି କ'ଣ ତାକୁ ଚୋରି କରିବା, କେମିତି ତାକୁ ଲୁଟିବା, ସେଇ ଟାଇପ୍ର ସଜେସନ୍ ଦେଉନାହାନ୍ତି ତ? କିଛି କିଛି ଦରକାର ନାହିଁ ଆମର, ତୁମ ସଜେସନ୍ ଦରକାର ନାହିଁ। ଗୋଟେ ଅଣ୍ଡା ଚୋରି ସଜେସନ୍ ଆମର କିଛି ଦରକାର ନାହିଁ। ଯଦି ପାରୁନହ, ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ। ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ୱାରା ସରକାର ଚାଲୁନି, ଆମେ ଆଇନ ହେଇଲୋ, କଥାଟା ଏଠି ଆଉ ଏଠି ଆଉ କ'ଣ ନା ସରକାର, ବିଜେପି ସରକାର ସରକାର ଚଲେଇ ପାରୁନାହାନ୍ତି। କ'ଣ ଯିବା ନବୀନ ପଟ୍ଟନାୟକ ପାଖକୁ ଯିବା, ଆଣ୍ଠୁ ମାଡ଼ି ବସିଲେ ନବୀନ ପଟ୍ଟନାୟକ ଶିଖେଇବେ କେମିତି ସରକାର ଚଲାଯାଏ 24 ବର୍ଷ ଭିତରେ। ଏ ଭାଇ, ଆମର ସେମିତିଆ ସରକାର ଚଲେଇବା ଦରକାର ନାହିଁ। ତମ ଭଳିଆ ବେହିଆ ଅଲଜ୍ୟା ସରକାର ଚଲେଇବା ଦରକାର ନାହିଁ। ଭିଡ଼ିଓ ଟିକେ ଦେଖୁନ, କେମିତି ତମ ସରକାର ସରକାର ଚଲାଉଥିଲେ। ମୁଖ୍ୟମନ୍ତ୍ରୀ ଥିଲାବେଳେ କଳିଙ୍ଗନଗରରେ ଆଦିବାସୀ ମାନଙ୍କର ହତ୍ୟା ହେଲା, ଗୃହମନ୍ତ୍ରୀ କିଏ ଥିଲା? ନବୀନ ବାବୁଙ୍କର ଶାସନରେ କନ୍ଧମାଳରେ ଫେକ୍ ଏନକାଉଣ୍ଟର ହେଲା ଆପଣଙ୍କର ମାଓବାଦୀ ନାଁରେ ସାଧାରଣ ଲୋକଙ୍କୁ। ନବୀନ ବାବୁଙ୍କ ସମୟରେ ସ୍ମିତାରାଣୀ ହତ୍ୟା ହେଲା। ନବୀନ ବାବୁଙ୍କ ସମୟରେ ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା। ନବୀନ ବାବୁଙ୍କ ସମୟରେ ମମିତା ମେହେର ହତ୍ୟା ହେଲା। ନବୀନ ବାବୁଙ୍କ ସମୟରେ ଗୋବିନ୍ଦ ସାହୁ ହତ୍ୟା। ଗୃହମନ୍ତ୍ରୀ କିଏ ଥିଲା ଆଜ୍ଞା? ନବୀନ ବାବୁ କେତେ ଥର ଇସ୍ତଫା ଦେଇଥିଲେ? କେତେ କ୍ରାଇମ୍, କେତେ କ୍ରାଇମ୍! ଛୋଟ ପିଲାଙ୍କୁ ବି ଛାଡ଼ିଲନି। ପରୀ, ମାଧବୀଲତା, ଇତିଶ୍ରୀ, କେତେ ଝିଅଙ୍କର ଜୀବନ ନଷ୍ଟ ହେଇଗଲା। ଏଇ ଟାଇପ୍ର ସରକାର ଆମର ଦରକାର ନାହିଁ। ତମେ ସବୁ ବିଜେଡ଼ିର ଦଲାଲ। ତମେ ମାନେ ଯାଇକି ନବୀନ ପଟ୍ଟନାୟକ ଗୋଡ଼ ଧରିକି ଶୁଅ, ହାତ ଟେକି ଦିଅ। ଆମର କାହାର ଦରକାର ନାହିଁ କି ଓଡ଼ିଶାବାସୀଙ୍କର ବି ଦରକାର ନାହିଁ। ନବୀନ ବାବୁ ଶିଖେଇବେ 24 ବର୍ଷରେ ଲୋକଙ୍କର ସୁରକ୍ଷା କେମିତି ଚିନ୍ତା କରାଯାଉଥିଲା। ଆରେ ହଁ ପା, ମୁଁ ତ ସେଇଥିପାଇଁ କହିଲି, ଏ ଟାଇପ୍ର ସୁରକ୍ଷା କାହାରି ଦରକାର ନାହିଁ କାହାକୁ। ଓଡ଼ିଶାର ଯେକୌଣସି ଲୋକଙ୍କୁ ପଚାର, ଟୋଟାଲ୍ ଗାଲୁ ଗାଲ ସେକି ଦେବେ ତମର, ହେଲା? ଏ ଯେଉଁ ଅଣ୍ଡା ଖାଇକି ଯେଉଁ ଫୁଲକା ଗାଲ ବନେଇছে ନା, ସେ ଗାଲକୁ ସେକିକି ଇଏ କରିଦେବେ, ହେଲା? ଯେଉଁ ଯେଉଁ ଟାଇପ୍ର କହୁଛନ୍ତି ନବୀନ ବାବୁ ଶିଖେଇବେ, ମାନେ ସ୍କୁଲରେ ପଶିକି ଶିକ୍ଷୟିତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କୁ ଗଣଦୁଷ୍କର୍ମ କରି ମାଟିରେ ପୋତି ଦେଲେ। ଏଇ ଟାଇପ୍ର ସରକାର କାହାରି ଦରକାର ନାହିଁ। କଳାହାଣ୍ଡିର ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରି ଗୋବିନ୍ଦ ସାହୁ ମାଟି ତଳେ ପୋତି ଦେଇଥିଲେ 2021 ମସିହାରେ। ଏହି ଦିନ ଦ୍ୱିପହରେ ମର୍ଡର କରୁଥିଲେ। ଏଇ ଟାଇପ୍ର ସରକାର କାହାରି ଦରକାର ନାହିଁ। ଛୋଟ ପିଲାଙ୍କୁ ବି ଛାଡ଼ିଲେନି, ଗଣଦୁଷ୍କର୍ମ କଲେ ତମ ନେତା ମନ୍ତ୍ରୀ ମାନେ। ଏଇ ଟାଇପ୍ର ସରକାର କାହାରି ଦରକାର ନାହିଁ। ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲେ ଭଗବାନଙ୍କ ପାଖରେ। ଆସନ୍ତୁ, ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ, ନବୀନ ବାବୁ ରକ୍ଷା କରିବେ ଓଡ଼ିଶା। ଏଇ ଲୋକ କହିଲେ ଦୁଇ ହାତ ଟେକିଛି, ଯେମିତି ଦ୍ରୌପଦୀ ଦ୍ରୌପଦୀ ଯେମିତି ଟେକିଥିଲେ। ହଁ, ତମେ ମାନେ ଯେମିତି ସେ ପାଣ୍ଡୁ ପାଖରେ ଏମିତି ଦି ହାତ କ'ଣ, ଦି ଗୋଡ଼ ବି ଟେକି ଦେଇଛ ତମେ। ସେଇ ଟାଇପ୍ର ଭାବୁଛ ସବୁ ମାନେ ଲୋକଙ୍କୁ, ଆଉ ଲୋକଙ୍କୁ ସରକାରଙ୍କୁ ବି ସେଇଆ ଭାବୁଛ, ନୁହଁ କି? ତ ଏ ଯେଉଁ ତାମିଲନାଡ଼ୁ ବାଲାଙ୍କର ଚାମଚା ହବ ସେଠି ଯାଇକି। ତମେ ଯେମିତି ଟେକିଛ, ତମେ ଭାବୁଛ ସମସ୍ତେ ସେଇଆ। ତମେ ସିନା ଅଲାଜୁକ, ଲାଜ ନାହିଁ ବୋଲି ମାନେ ତମେ ସିନା ଗୋଟେ ବାହାର ତାମିଲନାଡ଼ୁ ଲୋକ ପାଖରେ ଗୋଡ଼ ଟେକି ଦେଲ। ଆଉ କ'ଣ ସମସ୍ତେ ସେଇଆ ଭାବିଛ କି? ତମ ସରକାର ଥିଲାବେଳେ ସେ ଗୋଡ଼ ଟେକା ଟିକେ, ହାତ ଟେକା ଟିକେ ହେଉଥିଲା। ବର୍ତ୍ତମାନ ଏଇଟା ଲୋକଙ୍କ ସରକାର, ଲୋକଙ୍କ ସାଧାରଣ ଲୋକଙ୍କର ଅଧିକାର ଅଛି। ସବୁ ସମସ୍ତଙ୍କ ସମସ୍ତେ ସମସ୍ତଙ୍କ କାମ କରିବେ। ଖାଲି ତମ ସରକାର ଥିଲାବେଳେ ଯିଏ ହିଁ ଜଣେ ହିଁ ଡିସିସନ୍ ନେବ, ପାଣ୍ଡୁ। ଆଉ ତମେ ସବୁ ନାଙ୍ଗୁଡ଼ ବୁଲେଇ ତା ପଛରେ ଏମିତି ଏମିତି ବୁଲିବ। କହୁଛି, ଓଡ଼ିଶାର ପରିସ୍ଥିତି ଆଜ୍ଞା ଭଲ ନାହିଁ କାଲି।